ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। କାର୍ଟିର ଚକ ମଧ୍ୟ ପାଣିରେ ବୁଡ଼ି ରହିଛି। ଏହା କୌଣସି ବନ୍ୟାଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ୱାର୍ଡ ନମ୍ବର 12 ଅନ୍ତର୍ଗତ ସାଇନଗର ଦୃଶ୍ୟ। ଏଠି ବସବାସ କରନ୍ତି ପ୍ରାୟ 200ଟି ପରିବାର। ଗତ ଦୁଇ ଦିନରେ ହୋଇଥିବା ଅଦିନିଆ ଝଡ଼ବର୍ଷା ଏଠି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଆଉ ଜମି ମାଫିଆଙ୍କ ପାଇଁ ଏ ଦଶା ଭୋଗୁଛନ୍ତି କଲୋନିବାସୀ। ଜମି ଅଧିକା ଦାମରେ ବିକ୍ରି କରିବା ଲୋଭରେ ନାଳ ନର୍ଦ୍ଦମାକୁ ମଧ୍ୟ ପୋତି ପକାଇଛନ୍ତି ଏହି ମାଫିଆମାନେ। ପ୍ରାୟ 8 ବର୍ଷ ତଳୁ ଏହି କଲୋନିରେ ଲୋକେ ରହିବା ଆରମ୍ଭ କରିଥିଲେ, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ନା ଭଲ ରାସ୍ତାଟିଏ ଅଛି, ନା ଅଳିଆ ଆବର୍ଜନା ନିଷ୍କାସନ ପାଇଁ ନାଳଟିଏ। ତେବେ ଜମି ମାଫିଆମାନେ ଡ୍ରେନ୍ଟିକୁ ପୋତି ପକାଇଥିବାରୁ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଏକ ପ୍ରକାର ଜଳବନ୍ଦୀ ହୋଇ ରହୁଛନ୍ତି ଏଠିକାର ଲୋକେ। ଆଉ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କଲୋନିବାସୀ। ଗୋଟେ ଦିନରେ ବର୍ଷାରେ ଯଦି ଏମିତି ହେଉଛି ତ ବର୍ଷା ଦିନରେ କେତେ ଅସୁବିଧା ହେବ, ରାସ୍ତା ନହେଲେ ଆମେ ଯିବୁ କେମିତି? ସେପଟର ଲୋକ ଏପଟେ ଆସିପାରୁନାହାନ୍ତି, ଏପଟର ଲୋକ ସେପଟେ ଯାଇପାରୁନୁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ କି ରାସ୍ତା ନାହିଁ। ଗୋଟିଏ ରାତିରେ ବର୍ଷାରେ ଏମିତି ହେଇଛି, ତାହେଲେ ବର୍ଷା ଦିନରେ କେତେ ଅସୁବିଧା ହେବ? ଏ ରାତି ଗୋଟେ ରାତି ବର୍ଷାରେ ପୁରା ରାସ୍ତା କଭର ହେଇଯାଇଛି, ପାଣି, ଲୋକ ଏପଟ ଲୋକ ସେପଟୁ ଯାଇପାରୁନୁ, ସେପଟ ଲୋକ ଏପଟକୁ ଆସିପାରୁନୁ, ବହୁତ ଅସୁବିଧାରେ ହେଉଛି। ଏମିତି ଯଦି ସବୁବେଳେ ହେଲା ବୋଲେ ଘରୁ କେମିତି ବାହାରିବୁ, କୁଆଡ଼େ ଯିବୁ, କ'ଣ କରିବୁ? ଏ କରୋନା ଟାଇମ୍ରେ ଏମିତି ବର୍ଷାରେ ପାଣି ଜମା ରହିଲେ ଘରକୁ ଗନ୍ଧ, ସାପ, ବେଙ୍ଗ ସବୁ ଆସିବ, ବହୁତ ହଇରାଣ ହେଉଛୁ ଆମେ। କ'ଣ ଆମକୁ ରାସ୍ତାର ଯଦି ଏମିତି ଅସୁବିଧା ସୁବିଧା ଯଦି ନ କରିବୁ ହେଲେ ଆମେ କ'ଣ କରିବୁ? ଲୋକମାନେ ପ୍ଲଟିଂ କରୁଛନ୍ତି, ଯାହାର ବାଟେ ସେ କରିଦେଉଛନ୍ତି, ନାଳ ସିନା ତିଆରି କରିବାର ଅଛି, ଆଉ ନାଳ ନ କରିକି ଘର ତାଙ୍କର ରାସ୍ତା ମାଟି ପକାଇକି ଯଦି କଭର କରିଦେବେ ବୋଲେ ଆମେ କ'ଣ କରିଯିବୁ? ଘର ଛାଡ଼ି କୁଆଡ଼େ ଯିବୁ? ଏଇଠୁ ଲେଡ଼ିଜ୍ ବି କୁଆଡ଼େ ଯାଇପାରୁନାହାନ୍ତି, ବଜାରକୁ ଯାଇପାରୁନୁ, ସବୁ ଘରେ ପଡ଼ିକି ରହିଛୁ। ଖାଲି 2 ଘଣ୍ଟା କାଲି ରାତି ବର୍ଷା ହେବାର ଏଇ ଅବସ୍ଥା, ଆଉ ଆଗାମୀ ବର୍ଷା ମାସରେ ଆହୁରି ବର୍ଷାଟା ବଢ଼ି ଚାଲିବ, ତାଦ୍ୱାରା ଘର ଭିତରକୁ ପାଣି ମଧ୍ୟ ପଶିଯିବ। ଆଉ ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ସାଇଡ଼୍ ଫ୍ଲାଟ୍ଟା ଉଚ୍ଚା କରିଦେଲେ ତାଦ୍ୱାରା ସେ ଆମର ହିଲି ଡଙ୍ଗର ପାଣି, ଇଆଡ଼େ ଆର୍ କେ କଲୋନୀ ପାଣି ସବୁ ଇଆଡ଼େ ଆସିବ, ଇଆଡ଼େ ଯେଉଁ ଡ୍ରେନ୍ ଥିଲା ସେଇଟା ବନ୍ଦ କରାହେଇଗଲା। ସେଭଳି କରୋନା କାଳରେ ଅପରିଷ୍କାର ପାଣି ମଧ୍ୟ ଦେଇ ଯିବା ଆସିବା କରୁଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ତେଣୁ କଲୋନୀବାସୀଙ୍କ ଏହି ସମସ୍ୟାକୁ ନେଇ ପୌର ପ୍ରଶାସନ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଅଞ୍ଚଳର ସମସ୍ୟାର ସମାଧାନ ସହ ବର୍ଷା ଋତୁ ପୂର୍ବରୁ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ। ଦିନିଆ ବର୍ଷା ହେବାରୁ ଏ ପ୍ରୋବ୍ଲେମଟା ହେଇଛି ଆମେ ବି ମାନୁଛୁ, କିନ୍ତୁ ଯେଉଁ ଘରଯାକ ହେଇଯାଇଛି ସେ ଯାକ ଅନ୍ଡ୍ୟୁଲେଟେଡ୍ ଲ୍ୟାଣ୍ଡରେ ହେଇଯାଇଛି। ଆମେ ବର୍ତ୍ତମାନ ଆପଣଠୁ ଯେଉଁ ଅଭିଯୋଗ ପାଇଲି, ତୁରନ୍ତ ମୁଁ ମୋର ସାନିଟେସନ୍ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସକାଳ ସୁଦ୍ଧା ସେସବୁ ଯାକ ଠିକ୍ଠାକ୍ କରିବେ। ଆଉ ମୁଁ ବି ବ୍ୟକ୍ତିଗତ ଭାବେ ସେଗୁଡ଼ିକ ଭିଜିଟ୍ କରିବି ଏବଂ ତାର ସମାଧାନ କରିଦେବି। କଲୋନୀବାସୀ ଦୀର୍ଘଦିନ ଧରି ଏଭଳି ସମସ୍ୟା ଭୋଗୁଥିବା ବେଳେ କେବେ ପୌର ନିର୍ବାହୀ ଅଧିକାରୀ ତାଙ୍କ ପ୍ରତିଶ୍ରୁତି ପୂରଣ କରୁଛନ୍ତି ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।